ବର୍ଷା ହେଉଛି ଝିପଝିପ କିମ୍ବା ବର୍ଷା ଖରା ତାତି ଏମିତି ଏକ ଖାଦ୍ୟ ଅଛି ଯାହାଟି ଦୁଇଟି ହୃଦୟରେ ସମ୍ମାନ ଭରିଦେବ ସମ୍ମାନ ମଜା ଦେଇଥାଏ ଏଇ ରେସିପି। ଫ୍ରେଣ୍ଡସ୍, ଥରେ ଆପକୁ ବନେଇକି ଆପଣମାନେ ଖାଆନ୍ତୁ, ଦେଖିବେ ବାରମ୍ବାର ତିଆରି କରିବେ। ଏଇ ଯେଉଁ ଭଳିଆ ଖରା ଆଉ ବର୍ଷା ହେଉଛି ନା, ତା ସାଙ୍ଗରେ ଏହାର ମଜା ନିହାତି ନିଅନ୍ତୁ। ତରକାରୀ ଗୋଟିଏ ତରକାରୀରେ କାମ ଚଳିବ, ଦୁଇଟି ରେସିପି କାମ ବଢ଼େଇବନି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିକି ରଖନ୍ତୁ। ଆମର ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ସବୁଠାରୁ ପ୍ରଥମେ ଆପଣ ହିଁ ଦେଖିବା ପାଇଁ, ତାହେଲେ ଡେରି ନ କରିକି ଏବେ ହିଁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ସେୟାର କରିବାଟା ବିଲକୁଲ ବି ଭୁଲିବେନି। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ତ ଆସନ୍ତୁ ବନେଇବା କଞ୍ଚା ଆମ୍ବ ଆଉ ଭେଣ୍ଡି ଚାରୁ। ତ ଏ କଞ୍ଚା ଆମ୍ବ ଭେଣ୍ଡି ଚାରୁ ପାଇଁ ଏଇଠି ମୁଁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇଛି କଞ୍ଚା ଆମ୍ବ। ଏଇଠି ଏକଦମ ଏଇ ଆମ୍ବଟା ଯେଉଁ ରହିଲା ଏକଦମ ଖଟା, ଏତେ ଖଟା ଯେ ପାଟିରେ ଦେଲା ମାତ୍ରେ ପୁରା ପାଟି ଯାକ ପୁରା ଖଟା ହେଇଯିବ। ତ ଏଇଥିରୁ ଗୋଟେ ମୁଁ ଆମ୍ବ ନେଇଛି। ଆଉ ଏଇ ଆମ୍ବଟାକୁ ଆମେ ପ୍ରଥମେ କ'ଣ କରିବା ନା, ନସ ଜାଗାଟା ଯେଉଁ ରହିଲା ସେଇ ନସ ଜାଗାଟା ପ୍ରଥମେ କାଟିକି ଆମେ ବାହାର କରିନେବା। ଆଉ ଉପରେ ଯେଉଁ ହାଲକା ହାଲକା ଯେଉଁ ଚୋପାଟା ଯେଉଁ ରହିଲା, ଏଇ ଚୋପାଟାକୁ ଆମେ ଆଳୁ ଛଞ୍ଚା ଦିହରେ ଭଲସେ ୟାକୁ ଆମେ ଚାଞ୍ଚିକି ବାହାର କରିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ରେସିପି ଆପଣମାନେ ଆମ୍ବ ଚୋପା ରଖିକି ବି କିନ୍ତୁ ବନେଇ ପାରିବେ, ଯେହେତୁ କି କଞ୍ଚା ଆମ୍ବଟା ଟିକେ ନାକୁ ନସା ନସା ଥୁଏ। ତ ସେଇଥିପାଇଁ ଚୋପାଟାକୁ ଆମେ ବାହାର କରିନେବା। ଚୋପାଟା ବାହାର କରିସାରିଲା ପରେ ଏଇଭଳି ଗୋଟେ ଗ୍ରେଟର ନେବା। ଆଉ ଗ୍ରେଟର ସାହାଯ୍ୟରେ ସବୁତକ ଆମ୍ବକୁ ଆମେ ଏଇଭଳି ଗ୍ରେଟ୍ କରିନେବା। ଖାଇବା ପାଇଁ ବି ବହୁତ ହି ବଢ଼ିଆ ଲାଗିଥାଏ, ସାଙ୍ଗରେ ଟେଷ୍ଟ ମଧ୍ୟ ଭଲ ରହିଥାଏ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଞ୍ଚା ଆମ୍ବଟାକୁ ବଢ଼ିଆସେ ମୁଁ ଏଇଠି କୋରି ନେଇଛି। ଏଇଠି ଆପଣମାନେ ଦେଖନ୍ତୁ, ଆପଣମାନେ ବି ଏଇଭଳି କୋରି ନେବେ। ପିସେସ୍ କରିକି ବି କାଟିଲେ ବି ଚଳିବ, କିନ୍ତୁ ଏଇଭଳି ଦେଲେ ରେଜଲ୍ଟ ଟିକେ ନାକୁ ଭଲ ଆସିବ। ତ ସେଇଟାକୁ ରଖିବା ସାଇଡ଼୍ରେ। ଆଉ ଗୋଟେ ଗ୍ଲାସ୍ ଏଇଠି ଆମେ ନେଇଯିବା। ଆଉ ଗ୍ଲାସ୍ରେ ଦେବା ଗୋଟେ ଚାମଚ ବେସନ, ସାଙ୍ଗରେ ଏଇଠି ଆମେ ଅଧ ଗ୍ଲାସ୍ ଏଇଠି ଆମେ ଦେବା ପାଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ପାଣି ଦେଇଛି। ଗୋଟେ ଚାମଚ ବେସନ ପାଇଁ ଆମକୁ ଦରକାର ଗୋଟେ ଗ୍ଲାସ୍ ପାଣି। ତ ଏଇଠି ମୁଁ ପାଣି ଦେଇଛି। ତ ଏ ବେସନ ପାଣିଟାକୁ ପ୍ରଥମେ ଭଲସେ ଗୋଳେଇ ନେବା। ଏଇଠି ଦେଖନ୍ତୁ ଏଇଭଳି ଗୋଳେଇବେ, ବିଲକୁଲ ବି ଲମ୍ସ ରଖିବେନି। ତ ଏଇଭଳି ଗୋଳେଇ ସାରିଲା ପରେ ୟାକୁ ଆମେ ରଖିବା ସାଇଡ଼୍ରେ। ଏଇଠି ଆମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇବା। ପ୍ୟାନ୍ରେ ପ୍ରଥମେ ଆମେ ଆମ୍ବକୁ ଯେଉଁ କୋରିଥିଲେ, ତ ସେ ଆମ୍ବ ସବୁତକ ଏଇଠି ଆମେ ଦେଇଦେବା। ଦେଇସାରିଲା ପରେ ସ୍ୱାଦ ଅନୁଯାୟୀ ଏଇଠି ହିଁ ଆମେ ଲୁଣଟା ଏଇଠି ଆମେ ଦେବା। ସାଙ୍ଗରେ ଟେଷ୍ଟ ଅଧିକ ଆସିବା ପାଇଁ ଗୋଟେ ଚାମଚ ଏଇଠି ଦେଶୀ ଗୁଡ଼ ଏଇଠି ଆମେ ଦେଇଦେବା। ଗୁଡ଼ ଦେଇସାରିଲା ପରେ ଏ ସବୁଯାକ ଜିନିଷକୁ ଭଲସେ ଆମେ ମିଶାଇ ନେବା। ଆଉ ଫ୍ରେଣ୍ଡସ୍, ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋ ରଖିକି ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ ସିଝେଇ ନେବା। ଆମ୍ବଟାକୁ ପ୍ରଥମ ସିଝେଇବା, ଯଦି ଆମର ପରିବା ଯେଉଁ ଆମେ ଆଡ଼୍ କରିବା ନା, ସେ ପରିବା ଗୁଡ଼ାକ ବି ବହୁତ ହି ବଢ଼ିଆସେ ସିଝିଯିବ। ତ ଏଇଠି ଦେଖନ୍ତୁ ଆମ୍ବଟା ଏକଦମ ପାଣି ଛାଡ଼ି ଦେଇଛି। ଆଉ ଆମ୍ବଟା ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍ କେତେ ବଢ଼ିଆସେ ସିଝିଛି। ଏଇଠି ଦେଖିଲେ ନା, ଏଇ ଆମ୍ବଟା ସିଝିବା ପାଇଁ ମାତ୍ର ମୋତେ 2ରୁ 3 ମିନିଟ୍ ଲାଗିଛି, ବେଶୀ ସମୟ ବିଲକୁଲ ବି ଲାଗିନି। ତ ୟାକୁ ଆମେ କଭର୍ କରିନେବା। କଭର୍ କରିକି 2 ମିନିଟ୍ ଖଣ୍ଡେ ୟାକୁ ସିଝେଇ ନେବା। ତ ଏଇଠି ଦେଖନ୍ତୁ 2 ମିନିଟ୍ ହେଇସାରିଛି। ଆମର ଆମ୍ବ ଗୁଡ଼ାକ ଯେଉଁ ରହିଲା ବହୁତ ହି ବଢ଼ିଆସେ ସିଝି ଯାଇଛି। ଏଇଠି ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ସିଝିଛି, ଆଉ କେତେ ଭଲ କଲର୍ ମଧ୍ୟ ଆସିଛି, ଦେଖିଲେ ନା। ତ ଏଇଭଳି ଆମର ଆମ୍ବଟା ବଢ଼ିଆସେ ସିଝି ଯାଇଛି। ଏବେ ଆମେ କ'ଣ କରିବା, ଏଇଠି ଆମେ ଦେବା ପାଣି। ଏଇଠି ଫ୍ରେଣ୍ଡସ୍, ଆପଣମାନେ ଯେତେ ଚାରୁ ରଖିବା ପାଇଁ ଚାହୁଁଥିଲେ ସେଇ ଅନୁସାରେ ଆପଣମାନେ ମୋଟା କିମ୍ବା ପତଳା ଖାଇବା ପାଇଁ ଇଚ୍ଛା ଥିଲେ ସେଇ ଅନୁସାରେ ଏଇଠି ଆପଣମାନେ ପାଣି ଦେବେ। ତ ମୁଁ ଏଇଠି ଟିକେ ନାକୁ ନା ବେଶୀ ରଖିଛି ମୋଟା, ନା ବେଶୀ ପତଳା। ଏଇଠି ଆପଣମାନେ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ମୁଁ କେମିତି ଚାରୁ ବନେଇଛି ନିହାତି କମେଣ୍ଟ କରନ୍ତୁ। ତ ଏଇଠି ଦେଖନ୍ତୁ ପାଣି ଦେଇସାରିଲା ପରେ ୟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ ଚାରୁଟା ବଢ଼ିଆସେ ଫୁଟି ଆସିବ, ତ ଏଇଠି ଆମେ ଦେବା ଭେଣ୍ଡି ଆଉ ବାଇଗଣ। ଫ୍ରେଣ୍ଡସ୍, ମୁଁ ବାଇଗଣ 4ରୁ 5ଟା ଆଉ ଭେଣ୍ଡି ଗୋଟେ 4-5ଟା ନେଇଛି। ସାଙ୍ଗରେ ଏଇଠି ଆମେ ଦେବା ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ କିଛି ଟମାଟୋ। ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଦେଇଛି। ତ ଟମାଟୋକୁ ବଢ଼ିଆସେ ଚପ୍ କରିକି କାଟି ନେବା। ଆଉ ଆମର ଯେଉଁ ବେସନ ପାଣି ଯେଉଁ ଗୋଳେଇକି ରଖିଥିଲେ, ସେ ବେସନ ପାଣିଟା ବି ଏଇଠି ଆମେ ଆଡ଼୍ କରିନେବା। ଆଉ ଆଡ଼୍ କରିସାରିଲା ପରେ ୟାକୁ ଭଲସେ ଆମେ ଥରେ ଏମିତି ଗୋଳେଇ ନେବା। ତ ଫ୍ରେଣ୍ଡସ୍, এই ଗୋଟିଏ ରେସିପିରେ ଆପଣଙ୍କୁ 3ଟା ଟେଷ୍ଟ ମିଳିବ। ଗୋଟେ ତ ସମ୍ବର, ଆଉ ଗୋଟେ ଚଟନି, ଆଉ ଗୋଟେ ଆମର
भात सांगरे खाया पाई एकदम जबरदस्त चारू। तो निहाती थरे ट्राए करंतु आपण मानकु बहुत ही पसंद आसीबो। तो याकू आमे फुटिया पाई छाड़ी दबा। फुटिया पाई छाड़ीबा 5 ରୁ 6 मिनिट पाई। तो एठी देखंतु 5 ରୁ 6 मिनिट हे सरची। आमर चारुटा देखंतु फ्रेंड्स केते बढ़िया से सिजिची। आ यार थिकनेस देखंतु एई भली मोटा रखिबा, याठु बेसी पतला किबा याठु बेसी मोटा करबानी। याकू आमे ओल्हेई दबा। ओल्हेई सारला परे आ गोटे पैन बसैकी ता धीरे दबा एठी किछि तेल। मु एठी सोरिष तेल देइची। सोरिष तेल गरम हे सारला परे एठी आमे दबा पंच फुटण। फ्रेंड्स दया करिकी पंच फुटण ही देबे, यार वासना और टेस्ट बहुत भल आसीबो। फुटण फुटीगला परे एठी आमे ढेर सारा भृसुंगा पत्र एठी आमे दबा। जेहेतु आमे चारू बनाउचे भृसुंगा पत्र नथिले बिल्कुल हबनी। तो एठी दुईटी कंचा लंका आउ किछि रसुण छेचा एठी देइची। सांगरे गोटे बड़ साइज रो पियाज को एमिति पूरा चॉप करके काटिके एठी मु देइची। आउ ए सब जाक जिंस को भल से आमे भाजिबा। एठी मेन रहिला छुंकटा जदि आपण माने बढ़िया से तयारी करिवे, जो कोनोसी खाद्य बनाउचंती बनांतु बहुत ही बढ़िया टेस्ट सांगरे बहुत ही बढ़िया दे लागि थाए। तो एठी देखंतु हमर छुंकटा केते सुंदर भाजी हेची देखिले ना। आउ गैस रो फ्लेम टाको लो रखिबा। आउ एठी हमें दबा अल्प टिके नाकु हेंगु, सांगरे दबा गोटे चामच धनिया गुंड, सांगरे एठी हमें दबा आधा चामच काश्मीर लंका गुंड। ए सबु जाक जिंस को आउ थरे गैस रो फ्लेम को एकदम स्लो करिकी 2-3 सेकेंड पई याको हमें भाजी नबा। बेसी समय बिल्कुल भाजीबेनी, नहेले लंका गुंडर कलर चेंज हो जिवो। भाजी ही सारा पर आमे जो चारुटा जो बने की रखी थे से चारुटा एठी आमे ऐड करवा। तो एठी देखंतु फ्रेंड्स केते सुंदर कलर आसीची आ केते बढ़िया मध्य लागुची। तो एबे आमे ढेर सारा धनिया पत्र एठी आमे देई दबा। आ धनिया पत्र दे सारला पर याको बढ़िया से आमे गोळेई नबा। एठी आपण चेक करि परिबे लूण हेची कि नै, राग हेची कि नै। मोर किंतु पूरा परफेक्ट अछि। आ एठी देखंतु चारुटा हमर एकदम बढ़िया से तयारी हो जाइए। एठी फ्रेंड्स धनिया पत्रटा निहाती देबे, यार बास्ना बहुत भल दिए। तो एठी देखंतु फाइनली आम चारू आंब आ भेंडीर चारू पूरा रेडी। गोटे रेसिपी रे 3टा स्वाद। निहाती कंचा आंब एबे तो मार्केट रे मिलुची, निहाती थरे आणंतु आ एई भली चारू बनै की देखंतु। आपनको एते पसंद आसीबो जे आपण माने सबुदिन बनै की खाया पई पसंद करिवे।